ହିଜାବର ନାହିଁ ଇସଲାମ ସହ କୌଣସି ସମ୍ପର୍କ କହିଲେ ଇସଲାମୀ ବିଦ୍ୱାନ ଓ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍। କହିଲେ ଯାହାକୁ ୟୁନିଫର୍ମ ପସନ୍ଦ ନାହିଁ ସେମାନେ ଛାଡ଼ିପାରନ୍ତି ଶିକ୍ଷାନୁଷ୍ଠାନ। ହିଜାବ ପ୍ରସଙ୍ଗକୁ ନେଇ ବାଦବିବାଦ ଜାରି ଥିବାବେଳେ ଇସଲାମୀ ବିଦ୍ୱାନ ଓ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ ଜାତୀୟ ଗଣମାଧ୍ୟମରେ ଦେଇଥିବା ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ଯେ ହିଜାବର ଇସଲାମ ସହ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କୁ ଶିକ୍ଷାନୁଷ୍ଠାନରେ ନିର୍ଦ୍ଧାରିତ ୟୁନିଫର୍ମ ପିନ୍ଧିବାକୁ ଭଲ ଲାଗୁନାହିଁ ସେମାନେ ଶିକ୍ଷାନୁଷ୍ଠାନରୁ ଛାଡ଼ିଦେବା ଉଚିତ। ସ୍କୁଲ ଓ କଲେଜ ପାଇଁ ଅନୁଶାସନ ବା ଶୃଙ୍ଖଳା ନିହାତି ଜରୁରୀ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଶୃଙ୍ଖଳା କୌଣସି ଶିକ୍ଷାନୁଷ୍ଠାନ ଆଧାର ହୋଇଥିବା କାରଣରୁ ଏହାକୁ ଭଙ୍ଗ କରାଯିବାର ଚେଷ୍ଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଯଦି କାହାକୁ ସ୍କୁଲ କିମ୍ବା କଲେଜର ୟୁନିଫର୍ମ ପିନ୍ଧିବାକୁ ଭଲ ଲାଗୁନି ତେବେ ଶିକ୍ଷାନୁଷ୍ଠାନ ଛାଡ଼ିଦେବା ଉଚିତ। ସେ ବାହାରକୁ ଆସି ନିଜ ଇଚ୍ଛାର ଡ୍ରେସ୍ ପିନ୍ଧିପାରିବେ। ସେ କହିଛନ୍ତି ଯେ ଉକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କୋଡ୍ ସମ୍ପର୍କରେ ଜଣାଥିଲା, ତଥାପି ସେମାନେ ସେହି ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିଲେ। ସେମାନେ ଅଚାନକ ଏପରି ହିଜାବ ପିନ୍ଧିବାକୁ ଓ ସ୍କୁଲ କୋଡ୍ ବିରୁଦ୍ଧରେ ବିଦ୍ରୋହ କରିପାରିବେ ନାହିଁ। ଏହି ଛାତ୍ରଛାତ୍ରୀମାନଙ୍କୁ କିଛି ଶକ୍ତି ନିଜର ଗୁପ୍ତ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛନ୍ତି। ଶ୍ରୀ ଖାନ୍ ଆହୁରି ମଧ୍ୟ କହିଛନ୍ତି ଯେ କିଏ କ'ଣ ପିନ୍ଧିବ ତାହା ବିବାଦର ବିଷୟ ଆଦୌ ହେବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏହାର ଅଧିକାର ରହିଛି, କେବଳ ଏତିକି କଥା ଯେ ଏଥିରେ ଶାଳୀନତା, ସଭ୍ୟତା ରହିବା ଦରକାର ଓ ସଂସ୍କୃତି ରହିବା ଦରକାର। ଯେଉଁମାନେ ସେନାରେ ସୈନିକ ବା ଅଧିକାରୀ ଅଛନ୍ତି ସେମାନେ କହିପାରିବେ ନାହିଁ ଯେ ଆମେ ଯାହା ଚାହିଁବୁ ତାହା ପିନ୍ଧିବୁ। ସେହିପରି ପୋଲିସ କର୍ମୀମାନେ ମଧ୍ୟ ଯାହା ଚାହିଁବେ ତାହା ପିନ୍ଧିପାରିବେ ନାହିଁ। ଆରିଫ ମହମ୍ମଦ ଖାନ୍ ଆହୁରି ସ୍ପଷ୍ଟ କରିଛନ୍ତି ଯେ ହିଜାବର ଇସଲାମ ସହ କୌଣସି ସମ୍ପର୍କ ନାହିଁ, ଏହାକୁ ଇସଲାମ ରିଲିଜିଅନ ସହ ଜୋର ଜବରଦସ୍ତ ଯୋଡ଼ାଯାଉଛି। ଆରିଫ ମହମ୍ମଦ ଖାନ୍ କହିଛନ୍ତି ଯେ ପୂର୍ବବର୍ତ୍ତୀ ସରକାରମାନେ ଶୃଙ୍ଖଳା ଭଙ୍ଗ କରୁଥିବା ଲୋକମାନଙ୍କ ସାମ୍ନାରେ ମୁଣ୍ଡ ନୁଆଉଥିଲେ, ହେଲେ ବର୍ତ୍ତମାନ ସରକାର ଏପରି କରୁନାହାନ୍ତି। କିଛି ସମୟ ପରେ ଏସବୁ ଠିକ୍ ହୋଇଯିବ ବୋଲି ସେ କହିଛନ୍ତି। ଡକ୍ଟର ସୌମ୍ୟାନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।